ରଜରେ ଯେମିତି ହେଲେ ବି ଘରେ ପୋଡପିଠାଟି ହବ। ଏମିତି କହିବାକୁ ଗଲେ ପୋଡପିଠା ବିନା ଆମର ରଜ ଅଧୁରା। ସେ ବିରି ଚାଉଳ ପୋଡପିଠା ହଉ ବା ଚାଉଳ ଜନ୍ତୁଳି ପୋଡପିଠା ହଉ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ପୋଡପିଠାର ରେସିପି ସେୟାର କରିବି ସେଥିରେ ଆମେ ବିରି ୟୁଜ୍ କରିବାନି। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ସେମାନଙ୍କ ପାଇଁ ଏ ପିଠାଟି ବହୁତ ଭଲ ରହିବ। ଆପଣମାନେ ଜାଣିଥିବେ ଯେଉଁମାନଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି ସେମାନେ ଯଦି ବିରି ଖାଇବେ ତାହେଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ, ତଣ୍ଟି ଜଳାପୋଡ଼ା କରିବ, ଠିକ୍ ସେ ଡାଇଜେସନ୍ ହବନି। ତ ଯେହେତୁ ଆମେ ଏଥିରେ ବିରି ୟୁଜ୍ କରୁନାହାନ୍ତି ଆଉ ସେ ପ୍ରୋବ୍ଲେମ୍ଟି ରହିବନି, ଆପଣ ମନ ଇଚ୍ଛା ଏ ପିଠାଟି ଖାଇପାରିବେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି 4-5 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଆପଣ ଏଥିପାଇଁ ଯେଉଁ ଚାଉଳରେ ଚକୁଳି ପିଠା କରନ୍ତି ସେ ଚାଉଳ ନେଇପାରିବେ, ନହେଲେ ବାସମତୀ ଚାଉଳ ନେଇପାରିବେ। ତ ଏଇଭଳି ଗୋଟେ ମେଜରିଂ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଛି, ଆପଣ ଏଇଭଳି ମେଜରିଂ କପ୍ ନେଇପାରିବେ, ନହେଲେ ଗୋଟେ ଗିନା ସେଟ୍ କରନ୍ତୁ କିମ୍ବା ଗୋଟେ ଗ୍ଲାସ୍ ନିଅନ୍ତୁ, ଆଉ ସେଇଥିରେ ହିଁ ଅନ୍ୟ ସବୁ ଜିନିଷକୁ ଆମେ ମେଜର କରିକି ନେବା। ତ ଏଠି ଦେଖନ୍ତୁ ଚାଉଳ ଆମର ଭଲ ଭାବେ ଭିଜି ଯାଇଛି, ଚାଉଳକୁ ନିହାତି ଭାବେ 4-5 ଘଣ୍ଟା ପାଇଁ ଭିଜେଇକି ରଖିବେ ଯେମିତିକି ଚାଉଳ ଭଲ ଭାବେ ଭିଜିଯିବ। ଏବେ ଆଉ ଗୋଟେ ଜାଗା ନେବା, ଆଉ ସେଥିରେ ଦେଇଦେବା 1/4 କପ୍ ଚୁଡ଼ା, ମାନେ ଯେତିକି ଚାଉଳ ନେଉଛନ୍ତି ତାର 4 ଭାଗରୁ ଭାଗେ ନେବା ଚୁଡ଼ା। ତ ଏଠି ମୁଁ ଗୋଟେ କପ୍ ଚାଉଳ ନେଇଥିଲି ସେଥିପାଇଁ ନେଲି 1/4 କପ୍ ଚୁଡ଼ା। ଆପଣ ଯେଉଁ ଜାଗାରେ ଚାଉଳ ନେଇଛନ୍ତି ତାର 4 ଭାଗରୁ ଭାଗେ ନେବେ ଚୁଡ଼ା। ଏଥିରେ ଆମେ ବିରି ଦେଉନାହାନ୍ତି, ତ ଚୁଡ଼ା ଦେଲେ ପୋଡ଼ପିଠା ସଫ୍ଟ ହବ। ଚୁଡ଼ାକୁ ଭଲ ଭାବେ ଧୋଇ ନେବା, ଯାହା ବି ମଇଳା ଥିବ ବାହାରି ଆସିବ। 2-3 ଥର କରି ଚୁଡ଼ାକୁ ପାଣିରେ ଧୋଇ ନେବା, ତାପରେ ଚୁଡ଼ାକୁ ମାତ୍ର 5 ମିନିଟ୍ ପାଇଁ ଭିଜେଇକି ରଖିଦେବା। ଚୁଡ଼ା ବହୁତ ଜଲ୍ଦି ସଫ୍ଟ ହେଇଯାଏ, ସେଥିପାଇଁ ଚାଉଳ ଭିଜେଇଲା ବେଳେ ଚୁଡ଼ାକୁ ଭିଜେଇବେନି, ଚାଉଳ ଭିଜିଗଲା ପରେ ହିଁ ଚୁଡ଼ାକୁ ଭିଜେଇବେ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଆଉ ସେଥିରେ ଚାଉଳ ଆଉ ଚୁଡ଼ାକୁ ଦେଇଦେବା। ତାପରେ ଏଠି ଦେଖନ୍ତୁ ଚାଉଳ ଆଉ ଚୁଡ଼ାକୁ ବାଟିବା ପାଇଁ ମୁଁ ନେଇଛି 1 କପ୍ କ୍ଷୀର, ସେଥିରୁ ଆମେ 1/2 କପ୍ କ୍ଷୀର ଦେଇଦେବା, ବା ଚାଉଳ ଚୁଡ଼ା ବାଟିବା ପାଇଁ ଯେତିକି କ୍ଷୀର ଦରକାର ହେଉଥିବ ସେତିକି କ୍ଷୀର ଦେଇ ଏହାକୁ ବାଟିନେବେ। ଏଥିରେ ଏକାଥରେ କି ବେଶୀ କ୍ଷୀର ଦେଇ ବାଟିବେନି, ନହେଲେ ଚାଉଳ ଭଲ ଭାବେ ସ୍ମୁଥ ହେଇକି ବାଟି ହେବନି। ଆଉ ପିଠଉକୁ ବେଶୀ ବି ପାଣିଆ କରି ବାଟିବେନି, ମିଡିୟମ କନ୍ସିଷ୍ଟେନ୍ସିର ବାଟିନେବେ। ତ ଏଠି ଦେଖନ୍ତୁ ଏଇଟା ଭଲ ଭାବେ ସ୍ମୁଥଲି ବାଟି ହେଇଯାଇଛି। ଏଠି ଆପଣ ଏହାକୁ ବାଟିବା ପାଇଁ ପାଣି ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀରରେ ବାଟିଲେ ପୋଡ଼ପିଠାର ଟେଷ୍ଟ ବେଶୀ ଭଲ ଲାଗିବ। ତା ଛଡ଼ା ଏଥିରେ ବେଶୀ କ୍ଷୀର ବି ୟୁଜ୍ ହେବନି, 1/2 କପ୍ରୁ ଟିକେ ଅଧିକ କ୍ଷୀର ହେଇଗଲେ ହେଇଯିବ। ତ ଏବେ ଆମେ ଗୋଟେ ବଡ଼ ଜାଗାରେ ଏହାକୁ ଢାଳି ନେବା, ତାପରେ ଦେଖନ୍ତୁ ଜାର୍ରେ ଯେଉଁ ପିଠଉ ଲାଗିଛି ସେଥିରେ ଆଉ ଅଳ୍ପ କ୍ଷୀର ଦେଇ ତାକୁ ଧୋଇକି ସେଥିରେ ଦେଇଦେବା। ତ ମୁଁ ଆଗରୁ କହିଛି ପିଠଉକୁ ଜମାରୁ ବି ପାଣିଆ କରିବେନି, ମିଡିୟମ କନ୍ସିଷ୍ଟେନ୍ସିରେ ରଖିବେ। ଏବେ ସେଥିରେ ଦେଇଦେବା 1/4 କପ୍ରୁ ଟିକେ କମ୍ ସୁଜି, ଗୋଟେ କପ୍ ଚାଉଳ ପାଇଁ 1/4 କପ୍ ଚୁଡ଼ା ନେବେ, ଆଉ 1/4 କପ୍ରୁ ଟିକେ କମ୍ ସୁଜି ନେବେ, ଦେଖିବେ ପୋଡ଼ପିଠା ବହୁତ ବଢ଼ିଆ ହେବ। ଏଥିରେ ଚୁଡ଼ା ଦେଲେ ପୋଡ଼ପିଠା ସଫ୍ଟ ହବ, ଆଉ ସୁଜି ଦେଲେ ପୋଡ଼ପିଠାରେ ଗୋଟେ ଭଲ ଟେକ୍ସଚର ଆଣିବ। ସୁଜିକୁ ପିଠଉରେ ଭଲ ଭାବେ ମିକ୍ସ କରିନେବା। ଏବେ ସୁଜି ଫୁଲିବା ପାଇଁ ଏହାକୁ ଆମେ 1/2 ଘଣ୍ଟା ପର୍ଯ୍ୟନ୍ତ କଭର କରି ରଖିଦେବା। ତା ଭିତରେ ଚାଲନ୍ତୁ ଅନ୍ୟ ପ୍ରିପାରେସନ କରିନେବା। ଗୋଟେ ଛୋଟ ମସଲା ବଟା ଜାର୍ ନେବା, ସେଥିରେ ଫାଳି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି, ଆପଣ କୋରା ନଡ଼ିଆ ବି ଦେଇପାରିବେ। ସେଥିରେ 1 ମୁଠା କାଜୁ ଆଉ 1 ମୁଠା ଆଲମଣ୍ଡ ଦେଇଦେବା। ଆପଣ ଏଥିରେ ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ ଦେଇପାରିବେ, ନହେଲେ କେବଳ ନଡ଼ିଆ ଆଉ କାଜୁ ଦେଇପାରିବେ, ଯଦି ଆଲମଣ୍ଡ ଥାଏ ଦେବେ ନହେଲେ ସ୍କିପ୍ କରିବେ। ଏବେ ଏହାକୁ ପଲ୍ସ ମୋଡ଼ରେ ଖଦ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିନେବା। ପୋଡ଼ପିଠା ପୋଡ଼ିବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଆପଣ ଯେକୌଣସି ଗୋଟେ ଜାଗା ନେଇପାରିବେ, କିନ୍ତୁ ଟ୍ରାଏ କରିବେ ଷ୍ଟିଲ୍ର ନ ନେଇକି ଯେକୌଣସି ଗୋଟେ ଆଲୁମିନିୟମର ଜାଗା ନିଅନ୍ତୁ, ସେଥିରେ ପୋଡ଼ପିଠା ଭଲ ଭାବେ ପୋଡ଼ି ହବ। ଏବେ କେକ୍ ଟିନ୍ରେ 1 ଚାମଚ ଘିଅ ଦେଇ ଚାରିଆଡ଼େ ଭଲ ଭାବେ ଲଗେଇଦେବା। ଆଜି ପୋଡ଼ପିଠା ପୋଡ଼ିବା ପାଇଁ ଆମେ ଏଥିରେ କୌଣସି ବି ବଟର ପେପର ୟୁଜ୍ କରୁନାହାନ୍ତି ନା ପ୍ଲେନ୍ ପେପର ୟୁଜ୍ କରୁଛନ୍ତି। ଆଉ ଯଦି ପେପର ୟୁଜ୍ କରିବା ପାଇଁ ଚାହୁଁଥିବେ କେମିତି ଗୋଟେ ନର୍ମାଲ ପେପରକୁ ବଟର ପେପର ପରି ୟୁଜ୍ କରିପାରିବେ, ଆଗରୁ ମୁଁ ଯେଉଁ ସବୁ ପୋଡ଼ପିଠାର ରେସିପି ଦେଇଛି ସେଥିରେ ୟୁଜ୍ କରିଛି, ଆପଣ ଚାହିଁଲେ ସେ ରେସିପି ସବୁ ଦେଖିପାରିବେ। ଟିନ୍ରେ ଯଦି ଘିଅ ଭଲ ଭାବେ ଆପ୍ଲାଏ କରୁଛନ୍ତି ତାହେଲେ କୌଣସି ବଟର ପେପର ଦରକାର ହିଁ ନାହିଁ। ଏବେ ଟିନ୍କୁ ସାଇଡ୍ରେ ରଖିବା, ତାପରେ ଚାଲନ୍ତୁ ପିଠଉକୁ ଚେକ୍ କରିନେବା। ସୁଜି ଫୁଲିକି ପିଠଉ ହାଲକା ଟିକେ ଗାଢା ହେଇଯାଇଛି, ଆମକୁ ଏଇଭଳି କନ୍ସିଷ୍ଟେନ୍ସି ହିଁ ଦରକାର।
ସେଥିରେ ବି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ନଡ଼ିଆ କାଜୁ ଆଲମଣ୍ଡକୁ ଚୁରିକି ରଖିଥିଲେ ତାକୁ ଦେଇଦେବା। ଏଠି ଆପଣ ଡ୍ରାଏ ଫ୍ରୁଟ୍ସକୁ ସବୁ ଛୋଟ ଛୋଟ ଖଣ୍ଡ କରି କାଟିକି ବି ଦେଇପାରିବେ, କିନ୍ତୁ ଯଦି ଏଭଳି ଚୋରିକି ଦେଉଛନ୍ତି ତାହେଲେ ସେଇଟା ପିଠାରେ ଭଲ ଭାବେ ଚାରିଆଡ଼େ ଖେଳେଇ ହେଇକି ରହିବ, ଖାଇଲା ବେଳେ ବହୁତ ଭଲ ଲାଗିବ। ସେଥିରେ ଟେଷ୍ଟ ଅନୁଯାୟୀ ଗୁଡ଼ ଦେଇଦେବା। ଏଠି ମୁଁ ହାଫ୍ କପ୍ ଗୁଡ଼ ଦେଇଛି, ଆପଣଙ୍କୁ ପୋଡ଼ ପିଠା କେତିକି ମିଠା ଦରକାର ସେଇ ଅନୁସାରେ ଗୁଡ଼ ଦେବେ। ତାପରେ ହାଫ୍ ଇଞ୍ଚର ଅଦାକୁ ସେଥିରେ କୋରିକି ଦେଇଦେବା। ଏଇଭଳି ଛୋଟ ହୋଲ୍ ଥିଲା ବାଲା ଗ୍ରେଟର ନେବେ, ସେଥିରେ ଅଦା ବଢ଼ିଆ ଭାବେ ଫାଇନାଲି ଗ୍ରେଟ ହେବ, ନହେଲେ ଆପଣ ଅଦାକୁ ଛେଚିକି ବି ଦେଇପାରିବେ। ଏବେ ଗୋଟେ ତେଜପତ୍ରକୁ ହାତରେ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ସେଥିରେ ଦେଇଦେବା। ଏଥିରେ ଦେଖନ୍ତୁ ହାଫ୍ ଚାମଚ ଗୋଲମରିଚ ଆଉ 4-5 ଗୁଜୁରାତିକୁ ମୁଁ ହେମଦସ୍ତାରେ କୁଟି ନେଇଛି, ତାକୁ ଦେଇଦେବା। ଗୋଲମରିଚ ଆଉ ଗୁଜୁରାତିକୁ ସାଙ୍ଗେ ସାଙ୍ଗେ କୁଟିକି ଏଥିରେ ଦେବେ, ସେଥିରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ସେଥିରେ ଦେଇଦେବା 2 ବଡ଼ ଚାମଚ ଦେଶୀ ଗୁଆ ଘିଅ। ଏଥିରେ ପୋଡ଼ ପିଠାର ଟେଷ୍ଟ ଆଉ ବାସ୍ନା ଭଲ ଆସିବା ସହିତ ପିଠା ବହୁତ ନରମ ହବ। 2-3 ଦିନ ପର୍ଯ୍ୟନ୍ତ ରଖିକି ପିଠାକୁ ଖାଇପାରିବେ। ରଜରେ ଥରେ ପିଠା କରିଦେବେ, ରଜ 3 ଦିନ ଯାକ ଏ ପିଠାକୁ ଖାଉଥିବେ, ମାନେ ପିଠାଟା ଜଲ୍ଦି ଶୁଖିବନି ଯଦି ଏଥିରେ ଅଳ୍ପ କିଛି ଘିଅ ଦେଉଛନ୍ତି। ସବୁ ଇନଗ୍ରିଡିଏଣ୍ଟସ୍କୁ ବ୍ୟାଟରରେ ଭଲ ଭାବେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଦେଇଦେବା 1/2 ଚାମଚରୁ ଅଳ୍ପ କମ୍ ଖାଇବା ସୋଡ଼ା। ଖାଇବା ସୋଡ଼ା ଏଥିରେ ବେଶୀ ଦେବେନି, ଟେଷ୍ଟ ଭଲ ଲାଗିବନି, 1/2 ଚାମଚରୁ ଟିକେ କମ୍ ଦେବେ। ପିଠାକୁ ଆମେ ଫର୍ମେଣ୍ଟ କରିନାହାନ୍ତି ତ ଫୁଲିବା ପାଇଁ ଖାଇବା ସୋଡ଼ା ଦେଇପାରିବେ, ନହେଲେ ଏଥିରେ ଇନୋ ବି ଦେଇପାରିବେ। ଦେଖନ୍ତୁ ଖାଇବା ସୋଡ଼ା ପିଠାରେ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଏହାକୁ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା, ତା ଭିତରେ ପିଠୁ ଟିକେ ଫୁଲିଯିବ। ଏବେ ଗୋଟେ ମୋଟା କଡ଼େଇ ନେବା, ଆଉ ସେଥିରେ ମୁଁ ଦେଇଦେଇଛି ଅଳ୍ପ କିଛି ଲୁଣ, ପାଖାପାଖି 1 କପ୍ ହବ। ଏଇ ଲୁଣକୁ ନା ଫୋପାଡ଼ିବେନି, ରଖିଦେବେ, ପରେ ଆପଣ ପୋଡ଼ ପିଠା ନହେଲେ କେକ୍ କଲାବେଳେ ୟୁଜ୍ କରିପାରିବେ। ତା ଭିତରେ ଏଇଭଳି ଗୋଟେ ଷ୍ଟାଣ୍ଡ ରଖିବେ, ନହେଲେ ଗୋଟେ ଛୋଟ ଗିନାଟେ ରଖିପାରିବେ। ଏବେ ଏହାକୁ କଭର କରି 10 ମିନିଟ୍ ପାଇଁ ମିଡିୟମ୍ ଫ୍ଲେମ୍ରେ ଗରମ କରିନେବା ବା ପ୍ରି ହିଟ୍ କରିନେବା। ଏଠି ପିଠୁକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଥିଲେ, ଏବେ ଘିଅ ଲଗା ଟିନ୍ରେ ପିଠୁକୁ ଢାଳିଦେବା। ଗୋଟେ କଥା ଧ୍ୟାନରେ ରଖିବେ, ଟିନ୍ରେ ପିଠୁକୁ ପୁରା ଫୁଲ୍ କରିକି ଦେବେନି, ଅଳ୍ପ କିଛି ଗ୍ୟାପ୍ ରଖିବେ। ଏଠି ଯେମିତି ମୁଁ ଅଳ୍ପ କିଛି ଛାଡ଼ିଛି, କାହିଁକି ନା ପିଠୁଟା ଫୁଲିକି ଟିନ୍ର ବାହାରକୁ ଆସିଯାଇପାରେ, ତେଣୁ ଟିନ୍କୁ ପିଠୁରେ ପୁରା ଫୁଲ୍ କରିବେନି, ଏଇଭଳି ଅଳ୍ପ କିଛି ଗ୍ୟାପ୍ ରଖିଥିବେ। ତାପରେ ଦେଖନ୍ତୁ ଏଠି ମୁଁ ନଡ଼ିଆକୁ ପୁରା ପତଳା ପତଳା କରିକି ଟିକେ ଲମ୍ବା ଲମ୍ବା ସାଇଜ୍ର ସ୍ଲାଇସ୍ କରି ନେଇଥିଲି, ଏଥିରେ ପୋଡ଼ ପିଠା ଉପରୁ ବହୁତ ସୁନ୍ଦର ଦେଖାଯିବ। ତାପରେ କିଛି କାଜୁ ଆଉ ଆଲମଣ୍ଡକୁ ଏଇଭଳି ଆମେ ଉପରେ ଡେକୋରେଟ୍ କରିନେବା। ଏଠି ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ଉପରେ କିଛି କିସମିସ୍ ବି ଦେଇପାରିବେ, ମୁଁ ଭୁଲି ଯାଇଥିଲି ତ ଦେଇନି, ମଝିରେ ଗୋଟେ ଚେରି ରଖିଦେବା। ଏଠି ଦେଖନ୍ତୁ କଡ଼େଇକୁ ଆମେ ଗ୍ୟାସ୍ ଚୁଲା ଉପରେ ପ୍ରିହିଟ୍ କରିବା ପାଇଁ ରଖିଦେଇଥିଲେ, ତା ଭିତରେ ଟିନ୍କୁ ରଖିଦେବା, ବହୁତ କେୟାରଫୁଲି ରଖିବେ, ଏ ଷ୍ଟେଜ୍ରେ କଡ଼େଇ ବହୁତ ଗରମ ଅଛି। କଭର କରିଦେବା ଆଉ ତା ଉପରେ ଯେକୌଣସି ଗୋଟେ ଭାରି ଜିନିଷ ରଖିବା। ଏବେ ଏହାକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବେକ୍ କରିବା, ତାପରେ ଫ୍ଲେମ୍କୁ ଏକଦମ ଲୋକୁ ନେଇ ଆସିବା ଆଉ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୋଡ଼ ପିଠାକୁ ବେକ୍ କରିବା। ତ ଟୋଟାଲ ଆମେ 40 ମିନିଟ୍ ପରେ ପୋଡ଼ ପିଠାକୁ ଚେକ୍ କରିବା। ବର୍ତ୍ତମାନ 40 ମିନିଟ୍ ହେଇଗଲାଣି, ଏବେ ପୋଡ଼ ପିଠାକୁ ଚେକ୍ କରିବା, ଛୁରୀ ନହେଲେ ସ୍କ୍ୟୁର ଦ୍ୱାରା ପୋଡ଼ ପିଠାକୁ ଚେକ୍ କରିପାରିବେ। ପୋଡ଼ ପିଠାର ଠିକ୍ ସେଣ୍ଟରରେ ଛୁରୀକୁ ଇନସର୍ଟ କରିବେ ଆଉ ଦେଖିବେ, ଯଦି ପିଠୁ ଛୁରୀରେ ଲାଗୁଥାଏ ତାହେଲେ ପୋଡ଼ ପିଠା ଆମର ଭଲ ଭାବେ ବେକ୍ ହେଇନି। ଏଠି ଛୁରୀରେ ପିଠୁ ଅଳ୍ପ ଲାଗୁଛି ତ ମୁଁ ଆଉ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପୋଡ଼ ପିଠାକୁ ବେକ୍ କରିନେବି। ତ ଏଠି ଟୋଟାଲ ଆପଣଙ୍କୁ ପାଖାପାଖି 1 ଘଣ୍ଟା ଲାଗିଯିବ ପୋଡ଼ ପିଠା ପୋଡ଼ିବାକୁ, ଡିପେଣ୍ଡ କରେ ପୋଡ଼ ପିଠାର ସାଇଜ୍ ଆଉ ଗ୍ୟାସ୍ର ଫ୍ଲେମ୍ ଉପରେ। ଏଠି ଦେଖନ୍ତୁ ଛୁରୀ ପୁରା କ୍ଲିୟର ଆସୁଛି, ସେଥିରେ ପିଠଉ ଲାଗୁନି, ତା ମାନେ ପୋଡ଼ ପିଠା ଆମର ବଢ଼ିଆ ଭାବେ ବେକ୍ ହେଇଗଲାଣି। ଏବେ ଏହାକୁ ଥଣ୍ଡା ହେବାକୁ ରଖିଦେବା, ପୁରା ଥଣ୍ଡା ହେଲା ପରେ ଯାଇ ଆମେ ଏହାକୁ ଡିମୋଲ୍ଡ କରିବା। ଏଠି ଦେଖନ୍ତୁ ପୋଡ଼ ପିଠା ଥଣ୍ଡା ହେଇଗଲା ପରେ ଟିନ୍ର ସାଇଡ୍ରୁ ପୁରା ଛାଡ଼ିଗଲାଣି। ଏବେ ଉପରେ ଗୋଟେ ପ୍ଲେଟ୍ ଦେଇ ପୋଡ଼ ପିଠାକୁ ଓଲଟେଇ ନେବା, ଏଥିରେ ଆମେ ବଟର ପେପର ୟୁଜ୍ କରିନାହାନ୍ତି ତ ଦେଖିବା ପୋଡ଼ ପିଠା ଆମର କେମିତି ବେକ୍ ହେଇଛି। ଏଠି ଦେଖନ୍ତୁ ଟିନ୍ ପୁରା କ୍ଲିନ୍ ଅଛି ଆଉ ପୋଡ଼ ପିଠା ଦେଖନ୍ତୁ କେତେ ବଢ଼ିଆ ଭାବେ ପୋଡ଼ି ହେଇଛି, ଆଉ ସାଇଡ୍ରୁ ଦେଖନ୍ତୁ ପୁରା ପରଫେକ୍ଟଲି ପୋଡ଼ ପିଠା ଆମର ବେକ୍ ହେଇଛି ଆଉ ପୋଡ଼ ପିଠା ବି ସଫ୍ଟ ହେଇଛି। ତ ଏଥର ପୋଡ଼ ପିଠା ପୋଡ଼ିଲା ବେଳେ ଆପଣଙ୍କୁ ଆଉ ବଟର ପେପର ଦରକାର ପଡ଼ିବନି। ଗୋଟେ କଥା ମନେ ରଖିବେ, ଟିନ୍କୁ ଘିଅରେ ଭଲ ଭାବେ ଗ୍ରିସ୍ କରିବେ, ଟିନ୍ର ଚାରିଆଡ଼େ ଘିଅକୁ ଭଲ ଭାବେ ଲଗେଇବେ, ତାପରେ ପିଠଉ ଦେବେ। ଆଉ ମୁଁ ଯେମିତି କହିଲେ ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ହାଇରେ ରଖିବେ 10 ମିନିଟ୍ ପାଇଁ, ତାପରେ ଏକଦମ ଲୋ ଫ୍ଲେମ୍ରେ ପୋଡ଼ ପିଠାକୁ ପୋଡ଼ିବେ, ଦେଖିବେ ବହୁତ ବଢ଼ିଆ ପୋଡ଼ ପିଠା ଆପଣଙ୍କର ପୋଡ଼ି ହେବ। ଏବେ ଚାଲନ୍ତୁ ପୋଡ଼ ପିଠାକୁ କାଟି ନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗରୁ ବି ମୁଁ ବହୁତ ପ୍ରକାର ପୋଡ଼ ପିଠାର ରେସିପି ଚ୍ୟାନେଲରେ ଅପଲୋଡ କରିଛି, ଆପଣ ପ୍ଲିଜ୍ ତାକୁ ଦେଖନ୍ତୁ। ଆଉ ଏଥର ରଜରେ ନିହାତି ଭାବେ ଏଇସବୁ ପୋଡ଼ ପିଠା ତିଆରି କରନ୍ତୁ, ଟେଷ୍ଟ ବହୁତ ଭଲ ରହିବ ଆଉ ସମସ୍ତେ ଖାଇବାକୁ ଭଲ ପାଇବେ।
ଯଦି ଏଇ ଭିଡିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡିଓଟିକୁ ବହୁତ ମାତ୍ରାରେ ଶେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।